ଆସିଛି ଯିବୁ ଖାଇକି ଆସିବୁ ହେଲା ଯିବୁ ଖାଲି ତ ମନ କଲୁ ଆମ ଘର ଆଡ଼େ ଆସ ଗଛ ଥାଇକି ଅଛି ଏଠି ବସି ପଡ଼ିବା ଏଠି କ'ଣ ବସିବା राधे राधे ଶୁଣ ଶୁଣ ତମେ ଏମିତି ଖରା ହଉଛି କିଛି ଭଲ ଲାଗୁନି ସେଟା ଛାଡ ହୋ ମୁଁ ଯାଉଛି ମୋ ବାଟରେ ତମେ କଣ ମତେ ଡାକୁଛ କହିଲ ଭଲ ଛଣା ପରି କଣ ଡାକୁଛ ଶୁଭ କାମରେ ଯାଉଛି ତମକୁ ଡାକିଦେଲେ ଖରାପ ହେଇଗଲା କି ଆଉ କଣ ବିଲେ କାଟ ଡାକୁଛ କହୁନ ଆଗ କୁଆଡେ ବାହାରିଲି ପୂଜା ଆଉ ଏଟା ଚନ୍ଦନ ଗୋଟେ ବ୍ରାହ୍ମଣ ଲୋକ ହିନ୍ଦୁ ଧର୍ମର ବିଲଙ୍ଗ କରୁଛି ତମେ ପୂଜା ପାଠ କରି ଯାଉଛି ସେବା ଆଦେଶ ପାଳନ କରୁଛି ତମେ ଗୋଟେ ବିଲେଇ ପୁଣି ପଡେ ଭଲ ଲାଗୁନି ପୁଣି କଣ ହେଲା କଣ ହେଲା ପୁଣି ପ୍ରଭୁ କଣ ଆଦେଶ ପ୍ରଭୁ କଣ ଆଦେଶ କର ବୁଢାର ମୁଣ୍ଡ ଫୁଣ୍ଡ ଖରାପ ହେଇଯାଉ ଆରେ ହେ ଭଗବାନ କଣ କହିବି ପ୍ରଭୁ କଣ ଜାଣିନୁ ଦେଖ ଲୋକେ ପ୍ରଭୁ କଣ ଜାଣିନାହାନ୍ତି ଯାହାଙ୍କ ପାଇଁ ସଂସାର ଚଲିଛି ମରିବ ମଶାଣିକୁ ଯିବ ହେଲେ ଟିକେ ବୁଦ୍ଧି ସୁଧି ନାହିଁ ଶୁଣ ଶୁଣ କେବେ ଆସ ମୋ ସାଙ୍ଗରେ ଭାଗବତ ବୁଝେଇ ଦେବି ଭଲସେ ହେଲା ଏଇ ଯୋଉ କେତେ ବର୍ଷ ତମର ହଉଛି କି 200-300 ହଉଛି ନା କଣ ଏମିତି ବୟସ କଥା ପଚାରିଦେଲେ ଆମ ଗାଁ ମୁନିଆ ସରପଞ୍ଚ କଣ ଜବାନୀ ମନେ ପଡିଗଲା କି ଆରେ ଶୁଣୁନ ଟିକେ ଆଉ ତ ଖାଲି ତ ଚର ଆମ ଗାଁ ଯୋଉ ମୁନିଆ ସରପଞ୍ଚ ହଁ ମରିଗଲା କି କହିଲି ତ ସେଇ ଆଉ କହୁନ ମୋର କହିଲି ଭତ୍ତାଟା ଟିକେ କରେଇ ଦବୁ ବୋଲି କହିଲା ମୋତେ ତୋର ବୟସ ହେଇନି ଏଇଠି ମୋର 65 ନା କେତେ 63 ବୋଧେ ଚାଲିଛି କହିଲା 80 ବର୍ଷ 80 ମୁଁ ଯାଉଛି ତମ ବିଧବା ଭତ୍ତାଟା ଦେଖିବି ବିଧବା ଭତ୍ତା ମୁଁ ଚାଲି ସାଡେ ପୂଜା हे बंधु विदाय हे बंधु विदाय जीवन पथरे जीसु मोर आशा संकट काल रे जीसु ही भरोसा କଣ ଲାଗି ଅଙ୍କଲ ବେଶ ପୋଷାକ ଜଣା ପଡୁଛି ତମେ କଣ ଗୋଟେ ଅଲଗା ଅଲଗା ଦେଖାଯାଉଛି କିଏ ତମେ କୁଆଡେ ବାହାରିଲ ଏଟା କଣ ବହିଟେ କଣ କହୁଛ ଆରେ ଅଙ୍କଲ ମୁଁ ପୁରା ଖ୍ରୀଷ୍ଟିଆନ ଲୋକ ମୁଁ ପରମେଶ୍ୱରଙ୍କର ଆଦେଶକୁ ପାଳନ କରୁଛି ଖ୍ରୀଷ୍ଟିଆନ ଲୋକ ପରମେଶ୍ୱରଙ୍କ ଆଦେଶ ପରମେଶ୍ୱର ପୁଣି ପରମେଶ୍ୱରଙ୍କୁ ଜାଣିନ ଆପଣ ଜାଣିନି ବୋଲି ତ ପଚାରିଲି କଣ ଅଙ୍କଲ ବୁଢା ହେଇଗଲଣି ଜାଣିନ ତମଠୁ ଛୁଆ ଗୁଡାକ ଶିଖିବେ କଣ କହିଲ ପରମେଶ୍ୱର ହେଉଛନ୍ତି ମହାନ ପରମାତ୍ମା ଯିଏ ଦୁନିଆକୁ ଅନ୍ଧାରରୁ ଆଲୋକ କରୁଛନ୍ତି ପରମାତ୍ମା ଈଶ୍ୱର ଆଦେଶ ପୁଣି କଣ କହିଲ ତାଙ୍କ ଆଦେଶରୁ ଏ ଦୁନିଆ ପାଣି ପବନ ତାପ ତାଙ୍କର ହିଁ ଆଦେଶରୁ ଚାଲିଛି ଚାପ ଆଦେଶ ଆଦେଶ ବୁଢା ବୟସରେ କାନ ଟିକେ ଭଲ ପରା ଆସ କେବେ ବୁଝେଇବି ଆଉ ମୋର ପ୍ରାର୍ଥନା ପାଇଲେ ଈଶ୍ୱରଙ୍କର କଥା ବୁଢା ବୟସରେ ଯାଇ ହଉନି କୁଆଡେ ଦେଖିବା ଆଉ ପ୍ରାର୍ଥନା ପାଇଁ ଡେରି ହଉଛି ଚାଲିଲି ଯାଅ କୋଉ ପ୍ରାର୍ଥନା କରୁଛନ୍ତି الله أكبر الله
لا إله إلا الله الله أكبر الله أكبر ولله वालेकुम सलाम। ये पुणी गुटे आउटे किए पुणी आसिले ओ बाबू गुटे सब हाँ चाचा जान कौन ये पुणी कोन मुंडरे कुटी पुणी एमती कोन गणा पुणी किए तो मुकण बारलो ମୁଁ ପୁରା ମୁସଲମାନ ଧର୍ମର ମୁଁ ଏଠି ପ୍ରଭୁଙ୍କ ସେବା କରିବା ପାଇଁ ଆସିଛି। मुसलमान धर्म ये मुसलमान धर्म पुणी कोन ସେ ହେଉଛନ୍ତି ପରମାତ୍ମା ଯିଏ ଏ ଦୁନିଆର ପାଣି ପବନ ଦିନ ରାତି ସବୁ କରୁଛନ୍ତି। ସେ ହେଉଛନ୍ତି ଆମର ଈଶ୍ୱର ଆଲ୍ଲାହ। ओहो मुझे पता था ए बाबू देखो ये बारी का मतलब बूढ़ा वो से नहीं होने वाला उल्टा रखे गए ओहो पड़े जाओ चुप रह जाओ चाचा कहीं जाइस ପାଣି ପବନ ସବୁ ଚାଲୁଛି ତାଙ୍କ ଦ୍ୱାରା ଏପଟେ ପୁଣି ଆଉ ଜଣେ ଆଇଲା ସେ ତ ମୋତେ ସୁଧି ଦେଇ ପଳେଇଲା ମୋ କିଛି କହିଲା ଏତେ ସବୁ ଧର୍ମ ଜ୍ଞାନ ଯାଏ ସେପଟେ ধর্ম কান্দুচি মা ধর্ম কান্দুচি মিছ পাখে সত বন্ধা পড়িছি তো আখি আগরে পুণ্য দিহা জীবন যৌবন সবু পর তুম দান কিছু দেই না বলি কি মଣିষ ইজ্জত কেতে না মহত কেতে ଦେଖୁନ ମଇସା ଛୋଟ ଲୋକଟା ହେଇକି ସେ କୋଉ ଜାତିର ନାହିଁ କୋଉ ଜାତିର ଆସିକି ମୋତେ ଝୁଛି ଶାଢ଼ର ଦାମ ଜାଣୁଥିଲା 80,000 का ଜ୍ୟାକେଟ 80,000 का ଆରେ ମଉସା ଜାତି କହିଲେ ଆମେ ହଉଛି ଉଚ୍ଚ ଜାତି ଲୋକ ଆଉ ସେ ହଉଛି ନିଚ ଜାତି ଲୋକ। ଆରେ ସେ ତାର ପାଣି ପବନ ବି ଆମ ଦେହରେ ବାଜିବା କଥା ନୁହଁ। ଆସିଛି ପୁଣି ମୋତେ ବାଡ଼େ ହେଇ ଦେଖିଲେ ଯାଉ ତମେ ଗୋଟେ ଶିକ୍ଷିତ ଘରର ହେଇଥିବ ଆଉ ତମେ ଏମିତି ଭୁଲ କାମ କରୁଛ କଣ ଠିକ ଏବେ ବୁଢ଼ା ତୁ ମୋତେ ଶିଖେଇବୁ ମୁଁ କ'ଣ ଠିକ୍ କରିବି କ'ଣ ଭୁଲ କରିବି? ଆଉ ତୋର ଗୋଟେ ମଶାଣିକୁ ଗୋଟେ ଆଉ ଗୋଟେ କଦଳୀ ଚପା ଉପରେ ଆଉ ତୁ ମୋତେ ଆସିକି ଶିଖେଇବାକୁ। ଆଜିକାଲି ପିଲାଙ୍କୁ ଯାହାକୁ ଗୋଟେ କଣ କହିବୁ ଖାଲି ତ ଖାଲି ବୁଢା ବୁଢା ବୁଝିଲେ ମତେ କଣ କହିବୁ କାହାକୁ ଭଲ କଥାରେ କାହାକୁ କହିବୁ। ଆରେ ବାବୁ ଶୁଣ ଶୁଣ ତମେ ଖାଲି ଏମିତି ରାଗି ଯାଉଛ ଚିଡି ଚିଡି କହୁଛ ତମେ କଣ ଠିକ କରୁଛ? ଆମର ତ ଜାତି କହିଲେ ଗୋଟିଏ ଆମର ମାନବ ଜାତି ସେ ମାନବ ଜାତି ଦିଟା ମାନବ ଜାତିଟା ହେଉଛି ଦୁଇଟାରେ ବାପ ସିଏ ହେଉଛି ଗୋଟେ ପୁରୁଷ ଜାତି ଆଉ ଗୋଟେ ହେଉଛି ସ୍ତ୍ରୀ ଜାତି। ଆଉ ତମେ ଏମିତି କରୁଛ ତମକୁ ଟଙ୍କା ପଇସା ସବୁ ମିଳିଗଲା ବୋଲିକି ତମେ ଆଜି କହୁଛ ଉଚ୍ଚ ଧନୀ ଏମିତି କହୁଛ। ଆଉ ସିଏ ବା ଆମ ମଧୁନା ପୁଅନା କ'ଣ ଏମିତି ଦେଖାଯାଉଛି ସିଏ ଛୁଆ ବେଳୁ ବାପ ଛଉଣ୍ଡ ପିଲାଟା ଦିନ ସାରା ଖଟିଲେ ଖାଇବାକୁ ପାଉଛି ଆଉ ଆଉ ସେ ବା ଦିନେ ଦିନେ ଉପବାସ ବି ରହୁଛି ଆଉ ତମେ ଏମିତି ନିରୀହ ପିଲାକୁ ବାଡ଼ଉଛ ଏ କଦମ ଠିକ୍ କରୁଛ? ସାର୍ ମୋର ବହୁତ ବଡ଼ ଭୁଲ ହେଲା ସରି ଭାଇ ସରି ମୋତେ କ୍ଷମା କରିଦିଅ ଭାଇ ଭୁଲରେ ବାଡ଼େଇ ଦେଲି ଭାଇ।
ବାବୁ ଏ ବାବୁ ଏ ବାବୁ ତମେ ଦେଖୁଛ ଆପଣମାନେ ଦେଖୁଛ ଏ କ'ଣ ହେଉଛି ଆଜିକାଲି ଦୁନିଆରେ ଏମାନେ ଛୋଟ ନିଚ ଜାତିକୁ ନେଇକି ଗଣ୍ଡଗୋଳ ହେଉଛନ୍ତି କ'ଣ କହିବୁ ଆମର ତ ସେଇ ମୁଁ ଜାଣିବାରେ ତ ସେଇ ଜାତି ଫାତି ଏଗୁଡ଼ାକ ଏମିତି ଆମ ବେଳେ ନଥିଲା ଏମାନେ ଛୋଟ ନିଚ ଜାତି ପାଇଁ ମାଡ଼ ଧର ହେଉଛନ୍ତି କ'ଣ ଯେ କହିବୁ ଆଜିକାଲି ପିଲାଙ୍କୁ କିଛି ବୁଝେଇ ହେବନି ଆମର ମାନବ ଜାତିକୁ ଏମାନେ ବଦନାମ କରିଦେବେ ବାବୁ ମୁଁ ଯାଇ ଥାକିଗଲିଣି दिवस की मौसा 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 କିଛି ଅସୁବିଧା ନାହିଁ ଆଜି ପୁରା ଆମ ଦେଶରେ ତିରଙ୍ଗା ପତାକା ଉଡ଼ିଥିଲା। ହଁ ମଉସା ଆଜି ସେ ଗର୍ବର ଦିନ ପ୍ରତ୍ୟେକ ଭାରତୀୟ ପାଇଁ ଯେ ଆଜି ଆମେ ଆଜାଦ ହେଇଛେ ଗୋଟେ ବନ୍ଧନରୁ ମୁକ୍ତ ହେଇଛେ ସେଥିପାଇଁ ତିରଙ୍ଗା ଝଣ୍ଡା ଉଠୁଛି ସେଥିପାଇଁ ଗର୍ବରେ ଆମେ ଅଲଗା ଅଲଗା ଧର୍ମ ହେଲେ ବି ସମସ୍ତେ ଏକାଠି ହେଇପାରୁଛୁ ଆମେ ସିନା ଅଲଗା ଅଲଗା ଧର୍ମର ହେଲେ କିନ୍ତୁ ଏଇଟା ପୁଣି କ'ଣ ମୁଁ ତ ବୁଝେଇ ବୁଝେଇ ଲାଗୁଛି ମୋତେ ମାରିଦେବ ଦିଦି ଧର୍ମ ଧର୍ମ ଏମିତି ଧର୍ମ ନୁହେଁ ଧର୍ମ ଏମିତି ଲେଖ ଜିନିଷ ଯାହାକି କୌଣସି ଭୁଲ କରିବା ଆଗରୁ ସେଠାରେ ଭାବିବାକୁ ବାଧ୍ୟ କରେଇଦିଏ ଆଉ ଜଣେ ଅଧର୍ମ କରୁଥିବ ଆଉ କହିବ ମୁଁ ଖ୍ରୀଷ୍ଟିଆନ ଧର୍ମ ମୁଁ ମୁସଲିମ ଧର୍ମ ତେଣୁ ତାହାକୁ କ'ଣ ଧର୍ମରେ ଗଣାଯିବ ତାକୁ ଅଧର୍ମରେ ହିଁ ଗଣାଯିବ ବୁଝିଲ କି ତମେ ହଉ ମଉସା ଏବେ ଆମେ ସମସ୍ତେ ଭାଇ ଭାଇ ହେଇକି ରହିବୁ। ଆରେ ମଉସା ଡାକିଛନ୍ତି ପୁରା ଆଉ ଗୋଟେ କଥା ରହିଗଲା ଏଇ ଯେ ଆମର ଏଇଟା ହେଉଛି ଭାରତଙ୍କ ଦେଶ ଭାରତ ଭୂମି ବସ ବସ ଆସ ବସି ଆସ ଲାଭ କରିଛି ତେଣୁ ଆମେ ଭିତରେ ରଖିବାର ଠିକ ନାହିଁ ବସିକି ରେକର୍ଡିଂ କରିହେବନି ନା ଭଲ ପାଇବା ରଖିବା ଦରକାର ଆଉ ତମେ ମାଡ଼ ହଉଥିଲ ତମେ ଗୋଟେ ଗୋଟେ ଜାଣିଛ ଆରେ ବାବା ତମେ ଯୋଉ ମାଡ଼ ହଉଥିଲ କାଲି ଆରେ ଜାତି ପାଇଁ ତମେ ମାଡ଼ ହଉଥିଲ ଗୋଟେ ଜାଣିଛ ଥରେ ଶିକ୍ଷକ ପଚାରିଲା ଛାତ୍ରମାନଙ୍କୁ ପଚାରିଲା ଶିକ୍ଷକ ଆରେ କହିଲ ପିଲେ ଦେଖି ଏମିତି କେଉଁ ଜିନିଷ ଅଛି ଯାହାକୁ ଆମେ ଦେଖିପାରୁଛୁ ହେଲେ ଛୁଇଁପାରୁଛୁ ଛାତ୍ରମାନେ କହିଲେ କିଏ କହିଲା ତ ମୁଁ ସୂର୍ଯ୍ୟକୁ ଦେଖିପାରୁଛି ଆମେ ଛୁଇଁ ପାରୁନି ଆଉ କିଏ କହିଲା ମୁଁ ଜହ୍ନକୁ ଦେଖିପାରୁଛି ହେଲେ ଛୁଇଁ ପାରୁନି ହଁ ହଁ ଏଇ ତ ମଝିରେ ତମେ ଜଣେ କହିଲି ଆଉ ଜଣେ ପିଲା ସେଠି ବାହାରେ ଥିଲା ସେ ପିଲାଟି କହିଲା ଗୋଟିଏ ପାଣି ମାଠିଆ ଦେଖି କହିଲା ସେଇଠି ପାଣି ମାଠିଆ ତୁମେ ଭୀମ ଜୟ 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 ଭୀମ ଜୟ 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 ଭାବିବା କଥା ନାହିଁ ଛୋଟ ବୋଲି ଯାହାକୁ ଭାବୁଥିଲେ ସେ ଆଜି ଆମର ସମ୍ବିଧାନ ଲେଖୁଛି ଆମର ହେଉଛି ସତ୍କର୍ମ ସଦ୍ଭାବନା ଆଉ ଠିକ ବାଟରେ ଗଲେ ଭଗବାନ ଆମ ଡାକ ଶୁଣିବେ ବା କଥାରେ ଅଛି ସବକା ମାଲିକ ଆଜି ବଞ୍ଚିଛୁ ତ ମାଲିକ ଆଉ ନଥିବୁ ଆପଣ ଠିକ କହିଲେ ଆମେ ସମସ୍ତେ ମୁସଲିମ ଖ୍ରୀଷ୍ଟିଆନ ସମସ୍ତେ ମିଶିକି ରହିବା ଆସନ୍ତୁ ମଉସା ଆପଣ ସତ ଯଦି ଆଲ୍ଲା ଏଠି ସତ ଯଦି ଯିଶୁ ଏଠି ସତ ଯଦି ରାମ ଦୁନିଆରୁ ପାପ ହେବ କ୍ଷୟ